ଜୟ ଶ୍ରୀ ଜଗନ୍ନାଥ ଆପଣମାନଙ୍କୁ। ଆପଣମାନେ ଏତେ ସାରା ଭଲ ପାଇବା ଦେଉଛନ୍ତି ମୋ ଭିଡ଼ିଓକୁ, ସେଥିପାଇଁ ବହୁତ ସାରା ଧନ୍ୟବାଦ ଆପଣମାନଙ୍କୁ। ତ ବାପା ଆଜି ମାଛ ନେଇ ଆସିଥିଲେ ସକାଳୁ ସକାଳୁ। ମୁଁ ଏଠି ସବୁ କାମ ସାରିଦେଇ ଠାକୁର ପୂଜା କରିକି ଆସିକି ମାଛକୁ ଧୋଇ ଦେଇକି ହଳଦୀ ଲୁଣ ଗୋଳେଇକି ତାକୁ ରଖିଦେଇଥିଲି। ଆଉ ଏପଟେ ଆଳୁ ସିଝେଇ ଦେଇଥିଲି, ତ ଆଳୁ ଚକୁଡ଼ା କରିବା ପଖାଳ ଖାଇବା ପାଇଁ। ଖାଲି ଟିକେ ମାଛ ଭଜା ହେଲେ ହେବ, ତା ସହିତ ସେଥିପାଇଁ ଆଳୁ ଚକୁଡ଼ା ଟିକେ ବନେଇବି ବୋଲି ଏଇଭଳିଆ ଟିକେ ଶୁଖିଲା ଲଙ୍କା ଭାଜି ନେଲି, ଗୋଟା ଜିରା ପକେଇକି ପିଆଜକୁ ସନ୍ତୁଳି ନେଲି। ତାକୁ ବାହାର କରି ଆଣିକି ତାକୁ ଟିକେ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଇକି ଟିକେ ଲୁଣ ଦେଇକି ଚକୁଡ଼ି ଦେଇଥିଲି ଆଳୁ ଚକଡ଼ା। ଆଉ ଏଇଭଳିଆ ବନେଇକି ଖାଆନ୍ତୁ, ବହୁତ ଭଲ ଲାଗିବ। ଆଉ ଏଇଭଳିଆ କିଏ ଖାଆନ୍ତି, ଏଇଟା ନିଶ୍ଚୟ କମେଣ୍ଟରେ ଲେଖିବେ ୟେସ୍ ବୋଲି। ଆଉ ମୋ ଭିଡ଼ିଓକୁ ଯେ ଦେଖିତେ ଦେଖିତେ ଲାଇକ୍ କରିନାହାନ୍ତି, ପ୍ଲିଜ୍ ଯାଇକି ଲାଇକ୍ କରନ୍ତୁ ଆଉ ସେୟାର ବି କରନ୍ତୁ, ମୋତେ ବହୁତ ଭଲ ଲାଗିବ। ଆଉ ଫଲୋ ବି କରନ୍ତୁ, ନିଶ୍ଚୟ ଫଲୋ କରିବେ। ଆପଣଙ୍କର ଗୋଟେ ସପୋର୍ଟ ମୁଁ ଆଗକୁ ଯାଇପାରିବି। ଏଇଟା ଆମର ସ୍ପେଶିଆଲ ଥିଲା ବୋଇତାଳୁ ପୁଇ ଶାଗ ଆଉ ମାଛ ମତା ଘାଣ୍ଟ, ତ ଚିଙ୍ଗୁଡ଼ି ପକେଇଥିଲୁ ବି। ଏଇଟା ଆମ ଘରେ ସମସ୍ତଙ୍କର ପ୍ରିୟ। ଏଇଟା ଖାଇବା ପାଇଁ ମୋ ହଜବେଣ୍ଡ ଆହୁରି ପ୍ରିୟ, ମୋର ବି ପ୍ରିୟ, ସମସ୍ତଙ୍କର ପ୍ରିୟ। ଏଠି ମୁଁ ମାଛ ଭାଜି ଦେଇଥିଲି। ମାଛ ଭଜା ଆଳୁ ଚକୁଡ଼ା ଲଗେଇ ପଖାଳ ଆମେ ଖାଇ ଦେଇଥିଲୁ। ଆଉ ଖାଇସାରିଲା ପରେ ଆଜି ତ ମାଛ ତରକାରୀ ହେଇଥିଲା ସ୍ପେଶିଆଲ ଆମର, ସେ ପୁଇ ଆଉ ବୋଇତାଳୁ ପକେଇକି ଆମର ଘାଣ୍ଟ ହେଇଥିଲା, ମାଛ ଘାଣ୍ଟ। ତ ମୁଁ ଏଇଟା ମୁଁ ନେକ୍ସଟ ଭିଡ଼ିଓରେ ଆଣିବି। ତ ମୋ ଭିଡ଼ିଓକୁ ପ୍ଲିଜ୍ ଯାଇକି ଲାଇକ୍ କର।